ବାପରେ ବାପ, ଆଜି ମୋର 4 ଟଙ୍କା ଖାଇବାର ପରିଣାମ ଏମିତି କିଛି ହେବ ବୋଲି ମୁଁ ଜାଣିନଥିଲି। ହେଇଛି ରେ ସାଙ୍ଗମାନେ, 150 ଦିନ ଭିଡ଼ିଓ ବନେଇବାର ଚ୍ୟାଲେଞ୍ଜ। ଆଜି ହେଉଛି ମୋର ଡେ 9। ଯେହେତୁ ଆମର ଏ ସିଫ୍ଟ ଚାଲିଛି, ସେଥିପାଇଁ ମୁଁ 8:30 ବେଳେ ପଳେଇଲି ମର୍ଣ୍ଣିଂ ବ୍ରେକଫାଷ୍ଟ କରିବା ପାଇଁ କ୍ୟାଣ୍ଟିନକୁ। ହେଲେ କ୍ୟାଣ୍ଟିନରେ ପହଞ୍ଚି ମୁଁ ଦେଖିଲି ଯେ କ୍ୟାଣ୍ଟିନରେ ଏତେ ଲମ୍ବା ଭିଡ଼ ଲାଗିଛି। କିଛି ସମୟ ବସିଲା ପରେ ମୁଁ ମୋର ଧୋଇ ହେଉଥିଲି, ହିରୋ ହେଇକି ଭିଡ଼ିଓ ବନାଉଥିଲି। ହେଲେ ମୋ ସାଙ୍ଗ ପିଲାଟି କହିଲା, "ଆରେ, ଚୁଟି କାଟୁନୁ ରେ।" ସେ ଯାହା ହଉ, ପଞ୍ଚିଂ ମାରିକି ଆମର ଖାଇବା ନେଇ ଆସିନୁ। ଖାଇବାରେ ହେଇଥିଲା ଉପମା ଏବଂ ତା ସହିତ ମଟର ଘୁଗୁନି, ତା ସହିତ ଚା କପେ। ମୁଁ ମୋର ସଙ୍ଗେ ସଙ୍ଗେ ଖାଇସାରିକି ମୁଁ ପଳେଇ ଆସିଲି ଆମ ସାଇଡ଼କୁ। ଯେହେତୁ ମୁଁ ଆଜି 37 ମିଟର ଅଛି, 37 ମିଟର ଆଜି ଖାଲି ଲେବୁଲ୍ ଚେକ୍ କରିବାର ଅଛି, ସେଥିପାଇଁ ମୁଁ ସଙ୍ଗେ ସଙ୍ଗେ 0 ମିଟରରୁ 37 ମିଟରକୁ ଲିଫ୍ଟରେ ପଳେଇ ଆସିଲି। ଯେମିତି ମୁଁ ଲିଫ୍ଟରେ 37 ମିଟରରୁ ପହଞ୍ଚିଗଲି, ମୋ ସାଙ୍ଗ ପିଲାଟା କହିଲା, "ମୁଁ ଥରେ ଖାଇତେ ଯିବି, ନେ ତୁ ଥରେ ୱାକି ଟର୍ଚ୍ଚ ମୋତେ ଧରେଇ ଦେଲା। ମୁଁ ମୋର ଲେବୁଲ୍ ଚେକ୍ କରିବାରେ ଲାଗିଗଲି। ମୁଁ ମୋର 150 ଦିନର ଚ୍ୟାଲେଞ୍ଜ ପୁରା କରିବାକୁ ଲାଗି ପଡ଼ିଛି। ହେଲେ ଆପଣମାନଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିଛି ଯଦି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଏଇଠି ରଖିଲି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.